ଦେବେପାଲି ସିଏସ୍ସିର ନୂଆ ଭବନର ଶିଳାନ୍ୟାସ କରିବାର ଶୁଭ ଅବସର ଥିଲା। ପବିତ୍ର ଦଶହରା ଉପରାନ୍ତେ ଓଡ଼ିଶା ସରକାରଙ୍କର 16 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ବ୍ୟୟରେ ଏଠି ଯେଉଁ ପୁରୁଣା ସିଏସ୍ସି ଥିଲା, ତାକୁ ତିନି ମହଲା ବିଶିଷ୍ଟ 40,000 ସ୍କୋୟାର ଫୁଟ ବ୍ୟାପ୍ତିର ଗୋଟେ 20 ବେଡ୍ ହସ୍ପିଟାଲ, ଏଥିରେ ଏକ୍ସରେ ଫେସିଲିଟି ଥିବ, ଯେଉଁଠି ଡେଣ୍ଟାଲ ଚିକିତ୍ସାର ବ୍ୟବସ୍ଥା ଥିବ, ଏସବୁ ବହୁ ଆୟାମୀ ଚିକିତ୍ସା ସେବାର ବ୍ୟବସ୍ଥା ଆଜି ଏଇଠି ଶୁଭାରମ୍ଭ କରାଗଲା। ଏଇଟା ଖୁବ୍ ଶୀଘ୍ର ଅଞ୍ଚଳରେ ଗଢ଼ିକି ଉଠୁ। ଏ ଅଞ୍ଚଳ ଧୀରେ ଧୀରେ ଶିଳ୍ପାୟନରେ ଶିଳ୍ପାଞ୍ଚଳରେ ପରିଣତ ହେଉଛି। ଆମର ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ବିକାଶ ଆମର ଦାୟିତ୍ୱ। ଏ ଭିତରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଯେବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 27 ତାରିଖରେ ଆମର ଝାରସୁଗୁଡ଼ା ଆସିଥିଲେ, ଆମର ଭୀମସାରର ନବକଳେବର ପାଇଁ ପାଖାପାଖି 1600 କୋଟି ଟଙ୍କାର ରାଜ୍ୟ ସରକାର ବିତ୍ତୀୟ ପ୍ରବନ୍ଧନ କରିବାର ଘୋଷଣା କଲେ। ଏ ଭିତରେ ସେଠି ଯେଉଁ ସ୍ଥାୟୀ ଶିକ୍ଷକ ନିଯୁକ୍ତି, ସେଠିକାର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ରାଜ୍ୟ ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅନେକ ଥର ଆଲୋଚନା ହେଇଛି। ଭୀମସାରକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇକି ବ୍ୟବସ୍ଥା ଚାଲି ଆସିଛି। ସେଟା କେମିତି ଆହୁରି ଦୃଢ଼ୀକରଣ ହେବ, ତାର ସେଟା କେମିତି ମଜବୁତ ହେବ, ତାର ନବକଳେବର ହେବ, ତା ପାଇଁ ଆମେ ପ୍ରଚେଷ୍ଟା। ସମ୍ବଲପୁର ଜିଲ୍ଲାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚିକିତ୍ସା ସେବାକୁ ଆହୁରି ଦୃଢ଼ କରିବାର ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି ସେଇ ଶୃଙ୍ଖଳାରେ ଆଉ ଗୋଟେ ମହତ୍ୱପୂର୍ଣ୍ଣ ଉପଲବ୍ଧି ଅଛି।